ଆମେ ପାତ୍ର ଜୁଏଲାରୀରେ ଜବ୍ କରୁଛୁ। ଧନତେରସ ପାଇଁ ଆମର ଟିକେ ଲେଟ୍ ଆଜି ହେଇଥିଲା। 2 ଦିନ ଲେଟ୍ ହେବାରୁ ସେ ଝିଅ ମୋ ସହିତ ଆସିଥିଲା। ଆଉ ଆଜି ଆସିଲା ଭିତରେ ଆମ ଗାଁ ପାଖାପାଖି କଣ୍ଟାମାଳିଆ ଧାନୁଆଳ ମଝି ରାସ୍ତାରେ ଗୋଟେ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତାର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା, ସେ ପୁଅଟି ସେ ଝିଅଟାକୁ ଟାଣିକି କାର୍ ଭିତରେ ପୁରେଇ ଦେଲା। ତ ଆମକୁ କ୍ରସ୍ କରିକି ଯାଉଥିବା ଯୋଉ ବାଇକ୍ ବାଲାଟା ଥିଲା, ମୋ ପାଖରେ କେହି ନଥିଲେ, ମୁଁ ସେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ଭାଇ ଆସିଲେ। ସେ ଭାଇ ଆସିଲା ପରେ ସେ ଝିଅକୁ ପୁରେଇ ଦେଇଥିଲା ଭିତରେ। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ଆଉ ତାପରେ ସେ ଯୋଉ ଯାହାର ବାଇକ୍ ନେଇଯାଇଥିଲା, ସେ ପୁଅଟା ସେ କାର ଭିତରୁ ବାହାରିକିନି ଆସିଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାରରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାରରେ ବସିକି ହିଁ ପଳେଇଲା। ତାପରେ ବାସ୍ ସେତିକି। ଆଉ ପୁଅଟା ନାଁ କଣ? ସେ ପୁଅଟା ନାଁ ମୁଁ ଜାଣିନି। ସେ ଯୋଉ ପୁଅଟା ଧରା ହେଇଛି, ସେ ପୁଅଟା ଘର ହଉଛି ଥାନୱାଳ। ତା ନାଁ କଣ? ତା ନାଁ ହଉଛି ଜିତୁ। ଆଚ୍ଛା, ପୂର୍ବରୁ ଆପଣଙ୍କୁ ଏମିତି ସେ ଏମିତି follow ନା ନାଇଁ, କରିବା, କେବେ ଇଏ କରିବା? ଫଲୋ କରିବାର ମୁଁ ଦେଖିନି। ସିଏ ଆଜି କେବଳ ଆମକୁ ଗାଡି ଅଟକେଇକିନି ଏମିତି ତ କଣ ଉଦ୍ଦେଶ୍ୟ ଥିଲା? ତାର କଣ ଉଦ୍ଦେଶ୍ୟ ସବୁ ଥିଲା ମୁଁ ଜାଣିନି। ସେ ଝିଅକୁ କିଡନାପ କରିବାର ଉଦ୍ଦେଶ୍ୟ ପ୍ରାୟ ଥିଲା। ଆପଣ କେଇ ଜଣ ଯାଉଥିଲେ? ଆମେ 2 ଜଣ ଆସୁଥିଲୁ। କୋଉଥିରେ ଯାଉଥିଲେ? ସ୍କୁଟିରେ। ସମୟ? ସମୟ ଆମେ 7:15 ବାହାରିଲୁ ଜୁଏଲାରୀରୁ, ଲଗଭଗ 7:30, ଆମକୁ 15 ମିନିଟ୍ ଲାଗେ ଘରକୁ ପହଞ୍ଚିବା ପାଇଁ। କାରରେ କେତେ ଜଣ ଥିଲେ? କାର ଲାଇଟ୍ ଟା ଅଫ୍ ଥିଲା। ତାର ଡ୍ରାଇଭର ଥିଲା ଆଉ ସେ ଗୋଟେ ପୁଅଟେ ଓହ୍ଲେଇକି ଆସିଲା, ଯିଏକି ସେ ଯାହାର ବାଇକ୍, ସେ ବାଇକ୍ ବାଲା ଆସିଲା। ତାକୁ ସେ ଚାବି ଦଉଥିଲା, କହିଲା ବାଇକ୍ ଟା ନେଇକି ପଳେଇବୁ, ଯାହାକି ସେ ନେଇପାରିଲାନି। ମୁଁ ତାର ଚାବିଟା ଛଡେଇକି ରଖିଥିଲି। ଗାଡି ନମ୍ବର ଫମ୍ବର କଣ ସେ ଜାଣିଛନ୍ତି? ଗାଡିର ନମ୍ବର ମୁଁ ରଖିନି। ସେ ଗାଡିଟା ଧରା ହେଇଛି। ସେ ଆଉ କାର ସେ ଧରା ପିଲାଟା ପଡିଛି? ବି ଧରା ହେଇଛି। କାର ଧରା ପଡିଛି? ନାଇଁ, କାରଟା ରାତିରେ ଦେଖା ହେଲାନି। ସେ ହ୍ୱାଇଟ୍ କଲର କାର ଥିଲା ଆଉ ଟୋଟାଲ କେତେ ଜଣ ଭଳିଆ ଥିଲେ? ସେ ଲାଇଟ୍ ଅଫ୍ ଥିଲା ନା, ଗୋଟେ ଡ୍ରାଇଭର ଥିଲା। ଗାଡି ଭିତରେ କିଏ ଥିଲେ ଆଉ ଜାଣି ହେଲାନି। ହଠାତ୍ ଏମିତି ହେଲା ନା, ଆଉ କିଛି ତ ଜାଣି ହବନି ନା। ମତେ ଲାଗୁଥିଲା କି ମୁଁ ସେ ଝିଅକୁ ବଞ୍ଚେଇବି ନା, ମୁଁ କଣ ଦେଖିବି କି ଥୋଡି ନା କାର ଭିତରେ କିଏ ଅଛି। ସେମାନେ ମଧ୍ୟ କାହାକୁ କିଛି ଚିହ୍ନିଥିଲେ କି? ନା, ମୁଁ କାହାକୁ ଚିହ୍ନିନି। ଆଚ୍ଛା, ଘଟଣାକୁ ନେଇ ଥାନାରେ ଆପଣ ଏଫଆଇଆର କରିଛନ୍ତି ଆଜି? ଆଜ୍ଞା। କଣ ବର୍ତ୍ତମାନ ଏଇଭଳିଆ ଘଟଣା ଯେତେବେଳେ ଘଟୁଛି, ଆପଣ ଡେଲି ଯିବା ଆସିବା କରୁଛନ୍ତି, କଣ ବର୍ତ୍ତମାନ ଚାହିଁବେ? ଆମକୁ ଟିକେ ସୁରକ୍ଷା, ଥାନାଙ୍କ ତରଫରୁ ଆମକୁ ଟିକେ ସୁରକ୍ଷା ହେଲେ।